ନମସ୍କାର ଦର୍ଶକ ବନ୍ଧୁ। କୁରୁକ୍ଷେତ୍ରରେ ଲଢ଼ାଯାଇଥିବା ମହାଭାରତ ଯୁଦ୍ଧରେ ଲକ୍ଷ ଲକ୍ଷ ସୈନିକ ଭାଗ ନେଇଥିଲେ। ଏଇଠି ପ୍ରଶ୍ନ ଉଠେ, ଏତେ ମାତ୍ରାରେ ଲକ୍ଷାଧିକ ସୈନ୍ୟଙ୍କ ପାଇଁ ଭୋଜନ କିଏ ପ୍ରସ୍ତୁତି କରିଥିଲେ ଏବଂ କିପରି ଭାବରେ ପ୍ରସ୍ତୁତି କରିଥିଲେ? କାରଣ ପ୍ରତ୍ୟେକ ଦିନ ଯୁଦ୍ଧ ପରେ ହଜାର ହଜାର ସୈନିକ ମୃତ୍ୟୁବରଣ କରୁଥିଲେ। ତେବେ କିପରି ଭାବରେ କେତେ ଜଣଙ୍କ ପାଇଁ ଭୋଜନ ପ୍ରସ୍ତୁତି ହେବ, ତାହାର ହିସାବ କିପରି ଭାବରେ ହେଉଥିଲା, ତାହା ବିଷୟରେ ଆମେ ଜାଣିବା ଆଜି କିଛି ରୋଚକ ତଥ୍ୟ। ଶ୍ରୀକୃଷ୍ଣଙ୍କର ଏକ ଅଶ୍ୱରୋହଣୀ ନାରାୟଣୀ ସେନାକୁ ମିଳାଇ କୌରବମାନଙ୍କ ପାଖରେ 11 ଅଶ୍ୱରୋହଣୀ ସେନା ଥିଲେ ଏବଂ ଅନ୍ୟ ପକ୍ଷରେ ପାଣ୍ଡବମାନଙ୍କ ପକ୍ଷରେ ସାତ ଅଶ୍ୱରୋହଣୀ ସେନା ଏକତ୍ରିତ ହୋଇଥିଲେ। ଏହିପରି ଭାବରେ ସମସ୍ତ ରଥୀ ମହାରଥୀ ସେନାକୁ ମିଳାଇ ମୋଟାମୋଟି ଭାବରେ 45 ଲକ୍ଷରୁ ଉର୍ଦ୍ଧ୍ୱ ସୈନିକ ମହାଭାରତ ଯୁଦ୍ଧରେ ଯୋଗ ଦେଇଥିଲେ। ମହାଭାରତ ଯୁଦ୍ଧର ଘୋଷଣା ପରେ ସମସ୍ତ ରାଜ୍ୟର ରାଜାମାନେ ନିଜ ନିଜର ପକ୍ଷ ନିର୍ଣ୍ଣୟ କରିଥିଲେ। କିଏ କୌରବ ପକ୍ଷରେ ତ କିଏ ପାଣ୍ଡବଙ୍କ ପକ୍ଷରେ ଯୋଗ ଦେଇଥିଲେ। ଏମିତିକି କିଛି ରାଜା ଥିଲେ, ଯେଉଁମାନେ ନିର୍ଣ୍ଣୟ କରି ନପାରି ମଧ୍ୟସ୍ଥ ଭାବରେ ରହିଥିଲେ। ମାନ୍ୟତା ଅନୁସାରେ ଉଡୁପି ରାଜା ମଧ୍ୟ ନିର୍ଣ୍ଣୟ ନେଇ ପାରିନଥିଲେ କି ଭାଇ ଭାଇମାନଙ୍କ ମଧ୍ୟରେ ହେଉଥିବା ଯୁଦ୍ଧରେ ସେ କାହା ସହିତ ରହିବେ। ତେଣୁ ସେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଏକଥା ଜଣାଇଥିଲେ। କିମ୍ବଦନ୍ତୀ ଅନୁସାରେ ପ୍ରଭୁଙ୍କ ପାଖକୁ ଯାଇ କହିଲେ, "ହେ ମାଧବ, ଏଇ ଯୁଦ୍ଧରେ ଲକ୍ଷ ଲକ୍ଷ ଯୋଦ୍ଧା ଯୋଗ ଦେବେ ଏବଂ ଯୁଦ୍ଧ କରିବେ, କିନ୍ତୁ ଏମାନଙ୍କ ପାଇଁ ଭୋଜନର ପ୍ରବନ୍ଧ କେମିତି ହେବ? ବିନା ଖାଦ୍ୟରେ ତ ଯୋଦ୍ଧାମାନେ ଲଢ଼ିବେ କେମିତି? ତେଣୁ ପ୍ରଭୁ, ମୁଁ ଚାହୁଁଛି ସୈନିକମାନଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା ମୁଁ କରିବି।" ପ୍ରଭୁ ଉଡୁପି ମହାରାଜାଙ୍କୁ ଏହାର ଅନୁମତି ଦେଲେ। ରାଜାଙ୍କ ପାଖରେ ଏପରି ପ୍ରଶ୍ନ ଥିଲା, ମୁଁ ପ୍ରତିଦିନ କିପରି ଭାବରେ ଖାଦ୍ୟ ପ୍ରସ୍ତୁତ କରିବି? ଖାଦ୍ୟ କାଳେ ଅଧିକ କିମ୍ବା କମ୍ ପଡ଼ିବନି ତ? କିନ୍ତୁ ତାଙ୍କର ଏହି ଚିନ୍ତାକୁ ପ୍ରଥମରୁ ହିଁ ମହାପ୍ରଭୁ ଦୂର କରିଦେଇଥିଲେ। ଆଶ୍ଚର୍ଯ୍ୟର କଥା ହେଲା, 18 ଦିନ ଧରି ଚାଲିଥିବା ଯୁଦ୍ଧରେ କେବେ ମଧ୍ୟ ଭୋଜନ ଅତ୍ୟଧିକ ଭାବରେ ବଳିଥିଲା ନା କମ୍ ହୋଇଥିଲା। ସମସ୍ତଙ୍କୁ ପର୍ଯ୍ୟାପ୍ତ ମାତ୍ରାରେ ଭୋଜନ ମିଳୁଥିଲା। ମହାଭାରତ ଯୁଦ୍ଧ ସମାପ୍ତ ହେଲା ଏବଂ ପାଣ୍ଡବମାନେ ବିଜୟ ଲାଭ କଲେ। ପରେ ଯେତେବେଳେ ଉଡୁପି ରାଜାଙ୍କୁ ପଚାରିଲେ, ଆପଣ କିପରି ଭାବରେ ଜାଣୁଥିଲେ ଆଜି କେତେ ଜଣଙ୍କ ପାଇଁ ରୋଷେଇ ହେବ? ତେବେ ଉଡୁପି ରାଜା ଏହାର ଶ୍ରେୟ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଦେଇଥିଲେ। ଉଡୁପି ରାଜା କହିଲେ, ପ୍ରଭୁ ଶ୍ରୀକୃଷ୍ଣ ପ୍ରତ୍ୟେକ ଦିନ ସିଝା ବାଦାମର ସେବନ କରୁଥିଲେ। ଯେମିତିକି ଆଜି ଯଦି ସେ 10ଟି ବାଦାମ ସେବନ କରିବେ, ତାହେଲେ ସେଦିନ ଯୁଦ୍ଧରେ 10,000 ସୈନିକ ମୃତ୍ୟୁବରଣ କରୁଥିଲେ। ସେଇ ହିସାବରେ ଆଗ ଦିନ ମୁଁ 10,000 ଲୋକଙ୍କ ଭୋଜନ ପ୍ରସ୍ତୁତ କରୁନଥିଲି। ଏପରି ଭାବରେ ପ୍ରତ୍ୟେକ ଦିନ ସମସ୍ତଙ୍କୁ ପର୍ଯ୍ୟାପ୍ତ ମାତ୍ରାରେ ଭୋଜନ ମିଳୁଥିଲା ଏବଂ ଅନ୍ନ ନଷ୍ଟ ମଧ୍ୟ ହେଉନଥିଲା। ଏହା ଥିଲା ମହାଭାରତ ଏକ ରୋଚକ କାହାଣୀ। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।